ବୋଉ ଖାଇବାଟା ପୁରା ଜବରଦସ୍ତ ହେଇଛି। 35 ବର୍ଷ ହେଲା ମୁଁ ଏ ଘରେ ଚାକରାଣୀ ଭଳିଆ ରୋଷେଇ କରୁଛି, ଯାହା ହେଲେ ଖାଇବାଟା ଭଲ ହେବ ନା ମହାରାଜ। ବୋଉ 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 ତୁ ନ କହିକି କୁଆଡେ ପଳଉଛୁ? ଆଗକୁ କହିକି ଯିବି ମହାରାଣୀ, ଏଥର ଭୁଲରେ ଛାତକୁ ଲୁଗା ଶୁଖାଇବା ପାଇଁ ପଳେଇଥିଲି। କଣ ଆଉ ବାକି ଅଛି? ଆରେ ମୁଁ ଚଷମାଟା କୋଉଠି ରଖିଲୁ? କୁଆଡେ ଗଲୁ ତୁ? କୁଆଡେ ଆଉ ଯିବି, ଭାଗ୍ୟ ତ ମତେ ଏଇଠି ବନ୍ଦୀ କରି ରଖିଛି। ସାର୍ କାଲି ଛୁଟି ଅଛି କି? ଏ ଘରେ ଟିକେ ଶାନ୍ତି ନା ସାର୍, ମୁଁ ଖାଲି କାମ ଶୁଣିଲି ତ କାମ ଛୁଟି କାମ ବୋଲି, ମନ ସେଥିପାଇଁ। ଭରି। ଆରେ ବୋଉ ଟିକେ ଚୁପ୍ ରହୁନୁ, ଟିସୁନ ସାର୍ ସହିତ କଥା ହଉଛି। ସେତେବେଳେ 35 ବର୍ଷ ହେଲା ତୋ ବାପା ବି କହିବାକୁ ଦଉନଥିଲେ, ଏବେ ତୁ ବି। ବୋଉ ତୋର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆରେଞ୍ଜ ମ୍ୟାରେଜ। କଣ ବୋଉ ତୁ ଏତେ ସୁନ୍ଦରଟା ହେଇକି ଲଭ୍ ମ୍ୟାରେଜ କଲୁଣି? ଆରେଞ୍ଜ ମ୍ୟାରେଜରେ କଣ ଅଛି? ତ ମୋବାଇଲ ଚାର୍ଜରେ ବସେଇଛି। ସେଇଟା ଟାଇମ ପାସ୍।